ତ ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇଣ୍ଡ ଭିଡ଼ିଓ ଶୋ। ତ ଗୋଟେ ଛୋଟିଆ ଭିଡ଼ିଓକୁ ନେଇକରି ଆସିଲି, ଗୋଟେ ଗୋଟେ ଗାଁର ଗୋଟେ ଯାତ୍ରା, ବହୁତ ବଡ଼ ମେଳା ଯେନ୍ତାକି ନାଁ ଅଛି, ପ୍ରସିଦ୍ଧ ନାଁ ଦେଉଛି। ତ ଚାଲୁ ପହେଲେ ସେ ଭିଡ଼ିଓ ଦେଖ୍ମା, ଫେର୍ କଥା ଲାଗ୍ମା। ଲେଟ୍ ଷ୍ଟାର୍ଟ ଦ ଭିଡ଼ିଓ। ଚାଲ ଚାଲ ¡Gracias!
तो फ्रेंड्स इधर हमें शेमरा में भी आइसू मंगा समझती जा देखी यात्रा देखिए और यहाँ का मेरा आइसक्रीम खाऊँ मोटरसाइकिल गरम भी लगे तो